ପିଲାମାନେ ଆଜି ଆମେ ହରଣ କରିବା ହେଲା। ହରଣ କରିବା ମାନେ ହେଉଛି ଭାଗ କରିବା, ଭାଗ କରିକି ସମାନ ଭାଗ କରିବା। ସମାନ ଭାଗ କରିବା ହେଉଛି ହରଣ ହେଲା। ମନେକର ତୁମ ପାଖରେ ଚାରୋଟି ଆମ୍ବ ଅଛି। କେତୋଟି ଆମ୍ବ ଅଛି? ଚାରୋଟି ଆମ୍ବ ଅଛି। ଆଉ ତୁମେ ଦୁଇ ଜଣ ଅଛ, ତାହେଲେ ଚାରୋଟି ଆମ୍ବକୁ ଦୁଇ ଜଣ ସମାନ ଭାଗ କରିଲେ ଜଣେ କେତୋଟି ଲେଖା ଆମ୍ବ ପାଇବ କହିଲେ ଦେଖି? ଦୁଇଟି ଲେଖା ଆମ୍ବ ପାଇବ। ସେ ଦୁଇଟି ଲେଖା ଯେଉଁ ଆମ୍ବ ପାଇବ ସେଇଟା ଆମେ କ'ଣ କରି ବାହାର କରିବା? ଯୋଗ ନା ବିୟୋଗ ନା ଗୁଣନ ନା ହରଣ କରି ଦେଖି ହରଣ କରି ବାହାର କରିପାରିବା ନାହିଁ କି? ଚାରୋଟି ଆମ୍ବକୁ ଦୁଇଜଣ ପିଲା ମଧ୍ୟରେ ଭାଗ କଲେ କେତେ ପଡ଼ିବ? ଆମେ ଏଠି ଦୁଇ ଲେଖା ହେଇଛି ନା, ଦୁଇ ଜଣଙ୍କ ଭିତରେ ଭାଗ କରିବା। ଆମେ ଦୁଇ କପଣିକା ଡାକିବା, ଦେଖିବା ଦୁଇ କପଣିକାରେ କେଉଁଠି ଚାରି ଅଛି ହେଲା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି ନା, ଦୁଇ ଅଛି ଦୁଇ କପଣିକା ଅଛି, ଦୁଇ ଦୁଣେ ଏଠି ପକେଇବେ। ଦୁଇ ଦୁଣେ କେତେ ହେବ? ଚାରି ହେବ ହେଲା। ତାପରେ ଆମେ ଏଇ ଚାରୁ ଚାରିକୁ କ'ଣ କରିବା? ବିୟୋଗ କରିବା। ଚାରୁ ଚାରି ହେଲେ କେତେ ହେବ? ଶୂନ ହେବ। ଏଇଠି ଦେଖ ଆମର ଭାଗଫଳ କେତେ ହୋଇଛି? ଦୁଇ ହୋଇଛି ନାହିଁ କି? ଅର୍ଥାତ ଚାରୋଟି ଆମ୍ବକୁ ଦୁଇ ଜଣ ପିଲା ସମାନ ଭାଗ କଲେ ଜଣେ କେତେ ଲେଖା ଆମ୍ବ ପାଇବ? ଜଣେ ଦୁଇଟି ଲେଖା ଆମ୍ବ ପାଇବ। ଏଇ ଦୁଇ କ'ଣ କୁହାଯାଏ? ଭାଗଫଳ। ମାନେ ଭାଗ କରିକି ସମାନ ଭାଗ ଭାଗ କରିକି ଜଣେ ଯେତେ ଲେଖା ପାଇବ ସେଇଟା ହେଉଛି ଭାଗଫଳ। ଏଇ ଘରକୁ କ'ଣ କୁହାଯାଏ? ଭାଜ୍ୟ। ଚାରୋଟି ଯେଉଁ ଆମ୍ବ ହେଉଛି ଏଇଟା ହେଉଛି ଭାଜ୍ୟ। କେତେ ଜଣ ପିଲା ଆମର ଅଛନ୍ତି? ଦୁଇ ଜଣ ପିଲା ଅଛନ୍ତି, ଏଇଟା ହେଉଛି ଭାଜକ ହେଲା। ଏଇ ଘରଟାକୁ କ'ଣ କୁହାଯାଏ? ଭାଜ୍ୟ ହେଲା। ଆଉ କେତେ ଜଣ ପିଲା? ଦୁଇ ଜଣ ପିଲା, ଯେତେ ଜଣ ପିଲା ଭିତରେ ଭାଗ କରାଯାଏ ସେଟାକୁ କୁହନ୍ତି ଭାଜକ ହେଲା। ଜଣେ ଯେତେ ଲେଖା ପାଇବ ସମାନ ଭାଗ କଲା ପରେ ଜଣେ ଯେତେ ଲେଖା ପାଇବ ସେଟାକୁ କ'ଣ କୁହାଯାଏ? ଭାଗଫଳ। କ'ଣ କୁହାଯାଏ? ଭାଗଫଳ। ଶେଷରେ ଯେତିକ ବଳିବ ସେଟାକୁ କ'ଣ କୁହାଯାଏ? ଭାଗଶେଷ। କ'ଣ କୁହାଯାଏ? ଭାଗ ଶେଷ ହେଲା। ଚାରୋଟି ଆମ୍ବକୁ ଦୁଇ ଜଣ ପିଲା ସମାନ ଭାଗ କରି ଜଣେ କେତେ ଲେଖା ଆମ୍ବ ପାଇଲେ? ଦୁଇଟି ଲେଖା ଆମ୍ବ ପାଇଲେ ହେଲା। ମନେକର ଏଠି କେତୋଟି ଆମ୍ବ ଅଛି? ପାଞ୍ଚଟି ଆମ୍ବ ଅଛି ହେଲା। ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ପିଲା ପାଞ୍ଚଟି ଆମ୍ବକୁ ସମାନ ଭାଗ କରିବେ। ଆମେ ଏଠି ଦୁଇ ଲେଖା ହେଇଛି, ଭାଜକ ଘରେ ଦୁଇ ଅଛି, ଆମେ ଦୁଇ କପଣିକା ଡାକିବା, ଦେଖିବା ଦୁଇ କପଣିକାରେ କେଉଁଠି ପାଞ୍ଚ ଅଛି ହେଲା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିନି ଛଅ, ଦୁଇ ତିନି ଛଅ ହେଇଯାଉଛି। ଆମେ ତ ପାଞ୍ଚରୁ ଛଅ ବିୟୋଗ କରିପାରିବା ନାହିଁ। ପାଞ୍ଚରୁ ସାନ କେତେ ହେଉଛି? ଦୁଇ ଦୁଣେ ଚାରି ହେଉଛି ନାହିଁ କି? ଦୁଇ କେ ଦୁଇ କାହିଁ ପକେଇବାନି, ସେଇଟା ବହୁତ ସାନ ହେଇଯାଉଛି। ଆଉ ଦୁଇ ତିନି ଛଅ ହେଇଯାଉଛି, ପାଞ୍ଚରୁ ଅଧିକା ହେଇଯାଉଛି ଛଅଟା ନା। ଆମେ ଏଠି ଦୁଇ ଦୁଣେ ପକାଇବା, କେତେ? ଦୁଇ ଦୁଣେ ଚାରି। ତାପରେ ଏବେ ପାଞ୍ଚ ଚାରିକୁ ବିୟୋଗ କରିବା, ପାଞ୍ଚରୁ ଚାରି ଗଲେ କେତେ? ପାଞ୍ଚ ଚାରି ଗଲେ ହେଉଛି ଏକ। ଅର୍ଥାତ୍ ପାଞ୍ଚଟି ଆମ୍ବକୁ ଦୁଇ ଜଣ ପିଲା ସମାନ ଭାଗ କରିଲେ ଜଣେ ଦୁଇଟି ଲେଖା ଆମ୍ବ ପାଇବେ। ଆଉ କେତୋଟି ଆମ୍ବ ପଳିବ? ଗୋଟିଏ ଆମ୍ବ ପଳିବ ନାହିଁ କି? ଏଠି ଆମର ଭାଗଫଳ ହେଉଛି ଦୁଇ, ଭାଗଶେଷ ହେଉଛି ଏକ। ତୁମ ପାଖରେ ମନେକର ଏଠି ଛତିଶ ଟଙ୍କା ଅଛି, କେତେ ଟଙ୍କା ଅଛି? ଛତିଶ ଟଙ୍କା ଅଛି ହେଲା। ଦୁଇ ଜଣ ପିଲା ସମାନ ଭାଗ କରିବେ, ଦୁଇ ଜଣ ପିଲା ଛତିଶ ଟଙ୍କାକୁ ସମାନ ଭାଗ କରିବେ, ଜଣେ କେତେ ଲେଖା ଭାଗ ପାଇବ? କ'ଣ କରିବା ଆମେ ଦେଖିବା? ଏଠି ଦୁଇ ଭାଜକ ଅଛି ଆମର, ଦୁଇ କପଣିକା ଡାକିବା, ଦୁଇ କପଣିକାରେ କେଉଁଠି ତିନି ଅଛି ହେଲା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି ହେଇଯାଉଛି। ତିନିରୁ ଚାରି ତ ବ୍ୟୟୋଗ କରିପାରିବା ନାହିଁ, ଆମେ ଏଠି କେତେ ପକାଇବା? ଦୁଇ କେ ଦୁଇ ହେଲା। ତାପରେ ଆମେ ତିନିରୁ ଦୁଇକୁ ବ୍ୟୟୋଗ କରିବା, ତିନିରୁ ଦୁଇ ଗଲେ କେତେ? ତିନିରୁ ଦୁଇ ଗଲେ ଏକ। ଛଅ ସିଧା ଆସିକି ଏଠି ଓହ୍ଲେଇଲା, ଏଠି କେତେ ହେଇଗଲା? ଏକରେ ଛଅ ଷୋହଳ ହେଇଗଲା। ତାପରେ ଦେଖିବା ଦୁଇ କପଣିକାରେ କେଉଁଠି ଷୋହଳ ଅଛି ହେଲା। ଦୁଇ କେ ଦୁଇ, ଦୁଇ ଦୁଇ ଚାରି, ଦୁଇ ତିନି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା ଦଶ, ଦୁଇଶହ ବାର, ଦୁଇଶହ ତିନିଶହ ଚଉଦ, ଦୁଇ ଅଷ୍ଟା ଷୋହଳ। ଏଇଠି ମୁଁ ଦୁଇ ଅଷ୍ଟା ପକେଇଲି, ଦୁଇ କପଣିକା ଏଠି ଅଛି, ଦୁଇ ଅଷ୍ଟା ଏଠି ଷୋହଳ ଲେଖିବା, ଏକରେ ଛଅ ଷୋହଳ। ତାପରେ ଆମେ ଷୋହଳରୁ ଷୋହଳ କ'ଣ କରିବା? ବିୟୋଗ କରିବା, କେତେ ହେଲା? ଶୂନ ହେଲା। ଛତିଶ ଟଙ୍କାକୁ ଦୁଇ ଜଣ ପିଲା ସମାନ ଭାଗ କଲେ ଜଣେ କେତେ ଲେଖା ପାଇବ? ଅଠର ଟଙ୍କା ଲେଖା ପାଇବ ହେଲା। ଏଇଠି ମନେକର ପଚାଶ ଟଙ୍କା ଅଛି, କେତେ ଟଙ୍କା ଅଛି? ପଚାଶ ଟଙ୍କା ଅଛି ହେଲା। ପଚାଶ ଭାଜ୍ୟକୁ ଆମେ ଦୁଇ ଭାଜକ ଦ୍ୱାରା ଭାଗ କରିବା ହେଲା। ଦୁଇ କପ ଦେଖିବା ପ୍ରଥମେ ଦୁଇ କପଣିକାରେ ପାଞ୍ଚ କେଉଁଠି ଅଛି ହେଲା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିନି ଛଅ, ଦୁଇ ତିନି ଛଅ ହେଇଯାଉଛି, ପାଞ୍ଚରୁ ଅଧିକା ହେଇଯାଉଛି। ଆମେ କ'ଣ କରିବା? ଦୁଇ ଦୁଣେ ଚାରି ପକାଇବା, ଦୁଇ ଦୁଣେ ଚାରି। ପାଞ୍ଚ ଚାରି ଗଲେ କେତେ? ପାଞ୍ଚ ଚାରି ଗଲେ ଏକ। ତାପରେ ଶୂନ ଏଇଠି ଓହ୍ଲାଇବ, କେତେ ହେବ? ଏକରେ ଶୂନ ଦଶ। ତାପରେ ଆମେ ଦେଖିବା ଦୁଇ କପଣିକାରେ କେଉଁଠି ଦଶ ଅଛି। ଦୁଇ ପଞ୍ଚା ଦଶ, ଦୁଇ ଲେଖା ହେଇଛି, ଦୁଇ ପଞ୍ଚା ଏଇଠି ଲେଖିଲେ ଦୁଇ ପଞ୍ଚା, ଏକରେ ଶୂନ ଦଶ ହେଲା। ଏବେ ଆମେ ବିୟୋଗ କରିବା, ଦଶରୁ ଦଶ ଗଲେ କେତେ? ଶୂନ। ମନେକର ଏଠି କେତେ ଅଛି? ଚାରିରେ ପାଞ୍ଚ ପଇଁଚାଳିଶ ଅଛି ହେଲା। ପଇଁଚାଳିଶକୁ ଆମେ କେତେରେ ହରଣ କରିବା? ତିନିରେ ହରଣ କରିବା, ଡାକିବା ପ୍ରଥମେ ଦେଖିବା ତିନି କପଣିକାରେ ଚାରି କେଉଁଠି ଅଛି। ତିନି କେ ତିନି, ତିନି ଦୁଣେ ଛଅ, ତିନି ଦୁଣେ ତ ଛଅ ହେଇଯାଉଛି, ଚାରିରୁ ଅଧିକା ହେଇଯାଉଛି ନା।
सो वियोग करि परबा नै तो आमे 3 के पकाइबा 3 के 3 हैना एबे आमे वियोग करबा 4 3 गले केते 4 3 गले 1 एठी 5 आमर एठी सीधा उलैबो केते होबो 1 रे 5 15 तापर देखबा 3 को पणिकारे 15 केउठी अछि 3 5 1 रे 5 15 हैना एबे 5 रे 5 गले 0 1 रे 1 गले मधे 0 मन कर एठी केते अछि कोन लिखि 2 रे 7 27 अछि 2 रे 7 27 अछला केतरे हरण करबा आमे 2 रे हरण करबा केमती करबा प्रथमे देखिबा एका बेले आमे 27 नबा नै केते नबा प्रथमे 2 को देखिबा 2 को पणि करे 2 तो अछि 2 के 2 हैना 2 रे 2 गले केते 0 तापर 7 एठी ओल्हाइबो एठी हमर एबे केते अछि केवल 7 अछि 2 को पणि करे 7 केउठी अछि हम देखिबा 2 के 2 2 2 4 2 3 6 2 4 8 2 4 8 7 रो अधिक आइ अछि 2 जो पकेबा नै केते पकाइबा 2 3 2 3 6 एबे 7 रु 6 गले केते 7 रु 6 गले 1